हेलो फ्रेंड्स, स्वागत जनाउछी आजर डिस्कशन क्लास को। पूर्व परी आमे आज मध्य किछि नुआ 30 क्वेश्चन एमसीक्यू जहा कि रहिछि सेगुडी को डिस्कस करिनेबा। तो आज जो डिस्कशन रो टॉपिक आमर रहिछि सेटा साधारणतः आमर एंशिएंट इंडिया रो आर्ट आर्किटेक्चर एवं कल्चर उपरे ही बेस करूछि। तबे चलो आमर डिस्कशन स्टार्ट करिबा। तो आमर फर्स्ट क्वेश्चन दि रहिछि, व्हिच ऑफ द फॉलोइंग कुषाण किंग्स हु अज्यूम्ड द टाइटल द लॉर्ड ऑफ द होल वर्ल्ड। तो ए जो चारोटी ऑप्शन रहिछि एमानंक मध्यरु किए ए टाइटल टा बहन करूथिले जे द लॉर्ड ऑफ द होल वर्ल्ड, काहांकु एमानंक मध्यरु द लॉर्ड ऑफ द होल वर्ल्ड बोलिका कह जाउथला। ऑप्शन ए कार्डफिशेस 1, ऑप्शन बी कार्डफिशेस 2, ऑप्शन सी कनिष्क, ऑप्शन डी हुविष्क। तो ए चारि जणक मध्यरु काहांकु द लॉर्ड ऑफ द होल वर्ल्ड बोली कह जाउथला। तो एर सठिक आंसर टी होउछि ऑप्शन बी कार्डफिशेस 2। कार्डफिशेस 2 को ए टाइटल ता दिया जाइथला जे तांकु द लॉर्ड ऑफ द होल वर्ल्ड बोली कह जाउथला, समग्र पृथ्वीर भगवान बोलिका कह जाउथला। तो कार्डफिशेस 2 बा भीमा कार्डफिशेस तांकर ओरिजिनल नेम थिला भीमा कार्डफिशेस, ठीक अछि। तो से जने कुषाण राजवंशर राजा थिले जहांकर टाइम प्रायतः 90 रु 100 सी मध्य रे थिला, ओके। तो से कनिष्कंकर फादर मध्य थिले, से काहांकर फादर थिले कनिष्कंकर फादर थिले, एटा मन रखिब जे कनिष्कंकर फादर किए थिले ना कार्डफिशेस 2, ठीक अछि, जहांकु द लॉर्ड ऑफ द होल वर्ल्ड बोली कह गला। तो कार्डफिशेस होची एर राइट आंसर, ठीक अछि। देन आमे हमर नेक्स्ट क्वेश्चन को जेबा। नेक्स्ट क्वेश्चन टी रहिछि, व्हिच ऑफ द फॉलोइंग मेटल्स वाज नॉट नोन ड्यूरिंग द इंडस वैली सिविलाइजेशन। ऑप्शन ए आयरन, ऑप्शन बी गोल्ड, ऑप्शन सी कॉपर, ऑप्शन डी सिल्वर। तो चारोटी ऑप्शन मध्यरु सठिक आंसर टी कोन हबो, हमर क्वेश्चन थिला व्हिच ऑफ द फॉलोइंग मेटल्स वाज नॉट नोन ड्यूरिंग द इंडस वैली सिविलाइजेशन। ए चारोटी मेटल मध्यरु केउटी इंडस वैली सिविलाइजेशन टाइम रो नथिला, आयरन गोल्ड कॉपर ना सिल्वर। तो एमानक मध्यरु सठिक आंसर टी हबो कोन ना आयरन, आयरन हबार सठिक आंसर, कारण आयरन सेतेबेले हरप्पन लोकमानक द्वारा डिस्कवर होइ नथिला, एहा ब्रोंज एज टाइम रो थिला, सेतेबेले ब्रोंज एवं कॉपर रो अधिक व्यवहार थिला, मात्र आयरन रो व्यवहार समानक जाना नथिला। एटा समस्त आमे जानिछि जे इंडस वैली सिविलाइजेशन टाइम रे कॉपर एवं ब्रोंज रो अधिक व्यवहार रहिथिला, आयरन रो व्यवहार सेतेबेले नथिला, ठीक अछि। देन आमे हमर नेक्स्ट क्वेश्चन को जिबा। नेक्स्ट क्वेश्चन टी रहिछि, व्हिच ऑफ द फॉलोइंग प्ले इज सेट इन द एंशिएंट सिटी ऑफ उज्जैन ड्यूरिंग द रेन ऑफ किंग पालक। ऑप्शन ए मृच्छकटिका, ऑप्शन बी रघुवंश, ऑप्शन सी श्री आदिकला, ऑप्शन डी नन ऑफ द अबव। तो ए चारोटी ऑप्शन मध्यरु केउटी उज्जैन संपर्क रे विशेष सूचना देथाय। तो यार सठिक आंसर टी हबो ऑप्शन ए मृच्छकटिका, ठीक अछि। तो ए जो मृच्छकटिका थिला एटा गोटिए 10 आक्ट संस्कृत ड्रामा थिला, ठीक अछि, को ड्रामा ना संस्कृत ड्रामा थिला, ठीक अछि, जोटा कि शूद्रकंक द्वारा लेखा जायथिला। तो मृच्छकटिका काहांक द्वारा लेखा गला ना शूद्रकंक द्वारा लेखा गला, ठीक अछि। नेक्स्ट क्वेश्चन रहिछि, हु वाज द रूलर ऑफ द किंगडम बिटवीन द रिवर्स झेलम एंड चेनाब। ऑप्शन ए अलेक्जेंडर द ग्रेट, ऑप्शन बी डारियस 3, ऑप्शन सी किंग पोरुस, ऑप्शन डी चंद्रगुप्त मौर्य। तो क्वेश्चन रहिछि, हु वाज द रूलर ऑफ द किंगडम बिटवीन द रिवर्स झेलम एंड चेनाब। झेलम एवं चेनाब नदीर जो पार्श्वर्ती अंचल रही तथा से जो झेलम एवं चेनाब एरिया रे किना जो
किंगडम रही किंगडम रूलर किए थे ऑप्शन ए अलेक्जेंडर द ग्रेट ऑप्शन बी डारियस थ्री ना ऑप्शन सी किंग पोरुस ना ऑप्शन डी चंद्रगुप्त मौर्य तो यार सठिक आंसर टी होची ऑप्शन सी किंग पोरुस ठीक अच्छे तो किंग पोरुस जने आंसेंट इंडियन किंग थिले जहांकर साम्राज्य हाइडस पोसरु आसेंस जाए विस्तृत थिला तो यार सठिक आंसर टी हला कौन ना किंग पोरुस जहांकर जो किंगडम थिला सेटा झेलम रिभर रु चेनाब रिभर जो एरिया थिला से मध्य रे विस्तृत भाव रे रही थिला ठीक अछि नेक्स्ट क्वेश्चन टी रही छि हु वाज द ऑथर ऑफ तेलुगु वाक अमुक्त माल्यदा ऑप्शन ए हरिहर ऑप्शन बी देवराय ऑप्शन सी कृष्ण देवराय ऑप्शन डी बुक्का तो ए चारि जणक मध्य रु अमुक्त माल्यदा के लिखि छंती तो एर सठिक आंसर टी हेबो ऑप्शन सी कृष्ण देवराय ठीक अच्छे तो ये जो अमुक्त माल्यदा रही गोटे तेलुगु एपिक पोएम जहाँकि कृष्ण देवराय द्वारा कंपोज कर विजयनगर राज्यर जड़े ग्रेट एम्परर थे तो कृष्ण देवराय विजयनगर किंगडम रे एम्परर थे राजा थे ठीक अच्छे देन नेक्स्ट क्वेश्चन रही विच वन ऑफ द फॉलोइंग वाज एन इम्पोर्टेंट पोर्ट ऑफ द ईस्टर्न कोस्ट ड्यूरिंग गुप्त पीरियड ऑप्शन ए कल्याण ऑप्शन बी ताम्रलिप्ति ऑप्शन सी शोपारा ऑप्शन डी बारोक तो ए चारोटी मध्यरो केउटी गोटे इम्पोर्टेंट पोर्ट थिला ईस्टर्न कोस्ट रो गुप्त पीरियड रे बा गुप्त मानक टाइम रे तो एहरो सठिक आंसर टी कोन हेबो निहाति भाव रे यार सठिक आंसर टी हेबो ताम्रलिप्ति ठीक अछि तो ताम्रलिप्ति एक आंसेंट पोर्ट सिटी थिला एवं एहा एक बुद्धिस्ट किंगडम मध्य थिला ए जो ताम्रलिप्ति थिला सेटा गोटे बुद्धिस्ट किंगडम मध्य थिला ठीक अछि जोंटी को जुआंगजांग बा हुएनसांग जहां को कहा जाउछि से 639 एडी रे परिभ्रमण पाई कि आसीथिले कोठी को ना ताम्रलिप्ति ठीक को के आसीथिले ना जुआंगजांग बा जहां को आमे हुएनसांग बोलिका कहउछे 639 एडी रे परिभ्रमण पाई कि आसीथिले कोठी को ना ताम्रलिप्ति ठीक को माने रहिला देन आमे हमर नेक्स्ट क्वेश्चन को जिबा हमर नेक्स्ट क्वेश्चन दि रहिछि व्हिच अमंग द फॉलोइंग इज द ओल्डेस्ट डायनेस्टी ऑप्शन ए मौर्य ऑप्शन बी गुप्त ऑप्शन सी कुषाण ऑप्शन डी कण्व तो ए चारोटी मध्यरो सठिक आंसर टी कौन हेबो निहाती भाबरे ऑप्शन ए हेबो आर राइट आंसर कारण मौर्य डायनेस्टी सबुठारु पुराना डायनेस्टी थिला तो मौर्य डायनेस्टी रो टाइमिंग केते थिला ना 321 बीसी रु 187 बीसी पर्यंत ठीक अछि जहाँकि चंद्रगुप्त द्वारा फाउंड होता तो एरो फाउंडर किए थे ना चंद्रगुप्त ओके देन नेक्स्ट क्वेश्चन रही व्हिच अमंग द फॉलोइंग बुक बेस्ड ऑन द एक्सप्लोइट्स ऑफ यशोवर्मन ऑफ कन्नौज ऑप्शन ए राजतरंगिणी ऑप्शन बी गौड़ावाहो ऑप्शन सी मालविकाग्निमित्रम ऑप्शन डी ऑल ऑफ द अबव तो ए चारोटी ऑप्शन मध्यरु सठिक आंसर टी कौन हेबो जे यशोवर्मन जे कि कन्नौज रो जने राजा थिले तांको संपर्क रे चारोटी मध्यरु को बुक रो सूचना मिलै थाए तो यार सठिक आंसर टी होउची ऑप्शन बी गौड़बाहो तो यशोवर्मन जने कन्नौज रो किंग थिले 8th सेंचुरी रे जहां को विषय रे भागपति गौड़बाहो रे उल्लेखित करिसेंती तो गौड़बाहो रो रचयिता किए होती ना भागपति ठीक अच्छे तो भागपति गौड़बाहो रे यशोवर्मन विषय लिखिंट जे कि कन्नौज रे किंग थिले ओके नेक्स्ट क्वेश्चन टी रही वाग पेंटिंग ऑफ गुप्त एम्पायर वाज फाउंड इन व्हिच ऑफ द फॉलोइंग इंडियन स्टेट्स ऑप्शन ए बिहार ऑप्शन बी मध्य प्रदेश ऑप्शन सी छत्तीसगढ़ ऑप्शन डी महाराष्ट्र तो यार सठिक आंसर टी कौन हेबो तो यार सठिक आंसर टी होची ऑप्शन बी मध्य प्रदेश ठीक अछि तो बाघ के साधारणतः 9 रॉक कट मॉन्यूमेंट रो एक ग्रुप ठीक अछि 9 रॉक कट मॉन्यूमेंट रो गोटे ग्रुप एटा मन रखिबो
ଏହା ମଧ୍ୟପ୍ରଦେଶର ଧର୍ ଡିଷ୍ଟ୍ରିକ୍ଟର ବାଗ୍ ଟାଉନ୍ର ସାଉଦର୍ନ ସ୍ଲୋପ୍ରେ ଅବସ୍ଥିତ। ଓକେ, ତ ବାଗ୍ କେଭ୍ କେଉଁଠି ରହିଲା? ମଧ୍ୟପ୍ରଦେଶର ଧର୍ ଡିଷ୍ଟ୍ରିକ୍ଟର ବାଗ୍ ଟାଉନ୍ର ସାଉଦର୍ନ ସ୍ଲୋପ୍ରେ ଅବସ୍ଥିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ହ୍ୱିଚ୍ ଏମ୍ପରର୍ ରୋଡ୍ ଦ ପ୍ଲେ ନାଗାନନ୍ଦା ଇନ୍ ସାଂସ୍କ୍ରିଟ୍ ଲାଙ୍ଗୁଏଜ୍। ତ ନାଗାନନ୍ଦ କିଏ ଲେଖିଛନ୍ତି? ଅପ୍ସନ୍ ଏ ପ୍ରଭାକର ବର୍ଦ୍ଧନ, ଅପ୍ସନ୍ ବି ହର୍ଷବର୍ଦ୍ଧନ, ଅପ୍ସନ୍ ସି ଚନ୍ଦ୍ରଗୁପ୍ତ ଟୁ, ଅପ୍ସନ୍ ଡି ବିନ୍ଦୁସାର। ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ ହେବ? ନାଗାନନ୍ଦ ସାଂସ୍କ୍ରିଟ୍ର ଗୋଟିଏ ପ୍ଲେ, ସେଟା କିଏ ଲେଖିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପ୍ସନ୍ ବି ହର୍ଷବର୍ଦ୍ଧନ। ଠିକ୍ ଅଛି, ତ ଏଇ ଯେଉଁ ନାଗାନନ୍ଦ ରହିଛି, ଏହାର ପାଞ୍ଚଟା ଆକ୍ଟ ମଧ୍ୟରୁ ପାଞ୍ଚଟା ଆକ୍ଟ ମଧ୍ୟରେ ଜିମୁତ ବାହାନଙ୍କର ସେଲ୍ଫ ସାକ୍ରିଫାଇସ୍ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ହର୍ଷବର୍ଦ୍ଧନ ନାଗାନନ୍ଦ ଲେଖିଛନ୍ତି, ତ ନାଗାନନ୍ଦରେ ସାଧାରଣତଃ ଯେଉଁ ଜିମୁତ ବାହାନ ଥିଲେ କିଙ୍ଗ, ତାଙ୍କର ସେଲ୍ଫ ସାକ୍ରିଫାଇସ୍ ସମ୍ପର୍କରେ ଏଇ ନାଗାନନ୍ଦ ବୁକ୍ରେ ତଥା ପ୍ଲେରେ ଲେଖାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ବୁକ୍ସ ଇଜ୍ ବେସ୍ଡ ଅନ୍ ଆଷ୍ଟ୍ରୋଲୋଜି? ଅପ୍ସନ୍ ଏ ରୋମକ ସିଦ୍ଧାନ୍ତ, ଅପ୍ସନ୍ ବି ଆର୍ଯ୍ୟଭଟ୍ଟିଆ, ଅପ୍ସନ୍ ସି ହୋରଶାସ୍ତ୍ର, ଅପ୍ସନ୍ ଡି ବ୍ରହ୍ମ ସିଦ୍ଧାନ୍ତ। ତ ଆମର କ୍ୱେଶ୍ଚିନ୍ଟି ଥିଲା, ଏଇ ଚାରୋଟି ବୁକ୍ ମଧ୍ୟରୁ କେଉଁଟି ଆଷ୍ଟ୍ରୋଲୋଜି ଉପରେ ବେସ୍ କରୁଛି? ଠିକ୍ ଅଛି, ତ ଆଷ୍ଟ୍ରୋଲୋଜି କଥା ଆସିଲେ ନିହାତି ଆଖି କାନ ବନ୍ଦ କରିକି ଏଇଠି ଆର୍ଯ୍ୟଭଟ୍ଟିଆ ବୋଲିକା ମାରିଦେବା। ଅପ୍ସନ୍ ବି ହେଉଛି ଆର ରାଇଟ୍ ଆନ୍ସର୍, ଆର୍ଯ୍ୟଭଟ୍ଟିଆ। ଠିକ୍ ଅଛି, ତ ମହର୍ଷି ପରାଶର ପ୍ରଥମ ଥିଲେ ଯିଏକି ଏହି ଟର୍ମ ୟୁଜ୍ କରିଥିଲେ ତାଙ୍କର ମନୁମେଣ୍ଟାଲ କ୍ଲାସିକ୍ ଯେଉଁଟାକି ହେଉଛି ବୃହତ୍ ପରାଶର ହୋରଶାସ୍ତ୍ରରେ। ଠିକ୍ ଅଛି, ତ ଯେଉଁଥିରେ କି ଆଷ୍ଟ୍ରୋଲୋଜିର ସାଇଣ୍ଟିଫିକ୍ ବେସିସ୍ ସମ୍ପର୍କରେ ଦର୍ଶାଯାଇଛି। ତ ଆର୍ଯ୍ୟଭଟ୍ଟିଆ ହେଉଛି ଏହାର ସଠିକ୍ ଆନ୍ସର୍। ଏହାର ଅଥର କିଏ ଥିଲେ ନା? ପରାଶର, ପରାଶର ମୁନି ବୋଲିକି ଆମେ ଜାଣିଛେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଯ୍ୟଭଟ୍ଟିଆ। ଆର୍ଯ୍ୟଭଟ୍ଟିଆ କିଏ ଲେଖିଥିଲେ ନା? ପରାଶର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଦ ଫେମସ୍ ଡାଇଲଗ୍ ବିଟୱିନ୍ ନଚିକେତା ଆଣ୍ଡ ୟମା ଇଜ୍ ମେନ୍ସନ୍ଡ ଇନ୍ ଏ ଚାନ୍ଦୋଗ୍ୟ ଉପନିଷଦ, ଅପ୍ସନ୍ ବି ମୁଣ୍ଡୋକ ଉପନିଷଦ, ଅପ୍ସନ୍ ସି କଥ ଉପନିଷଦ, ଅପ୍ସନ୍ ଡି କେନୋପନିଷଦ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ତ ଏଇଠି କ୍ୱେଶ୍ଚିନ୍ରେ ହିଁ ଆମର ଆନ୍ସର୍ ଛୁପିକି ରହିଛି। କେମିତିକା? ଆମକୁ କ୍ୱେଶ୍ଚିନ୍ରେ କ'ଣ ଦେଇଥିଲା? ଦ ଫେମସ୍ ଡାଇଲଗ୍ ବିଟୱିନ୍ ନଚିକେତା ଆଣ୍ଡ ୟମା। ଡାଇଲଗ୍ ମତଲବ କ'ଣ? ତାଙ୍କର ଯେଉଁ କନ୍ଭର୍ସେସନ୍ ହେଇଥିବ, କଥୋପକଥନ ହେଇଥିବ। ଠିକ୍ ଅଛି, ତ ସେଇଟା ଯେଉଁଟାକି ନଚିକେତା ଏବଂ ୟମାଙ୍କ ମଧ୍ୟରେ ହେଇଥିଲା, ତାକୁ କୋଉ ଉପନିଷଦ ମେନ୍ସନ୍ କରୁଛି? ଠିକ୍ ଅଛି, ତ ଏଇ ଯେଉଁ ଚାରୋଟି ଅପ୍ସନ୍ ରହିଛି, ଚାନ୍ଦୋଗ୍ୟ ଉପନିଷଦ ନା ମୁଣ୍ଡକ ଉପନିଷଦ ନା କଥ ଉପନିଷଦ ନା କେନ ଉପନିଷଦ, ଏଇ ଚାରୋଟି ଅପ୍ସନ୍ ମଧ୍ୟରୁ ସଠିକ୍ ଅପ୍ସନ୍ଟି କ'ଣ ହେବ? ନିହାତି ଭାବରେ ଅପ୍ସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏଇ ଯେଉଁ କଥ ଉପନିଷଦ ରହିଛି, ଏହାର ଅନେକ ଶ୍ଳୋକ ଭଗବତ ଗୀତାରେ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାକି ପରେ 1500 BCରେ କମ୍ପୋଜ୍ କରାଯାଇଥିଲା। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ ଆମେ ଜାଣିଲେ କଥୋପନିଷଦ, ନଚିକେତା ଏବଂ ୟମଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଥିଲା ସେଟାକୁ କଥୋପନିଷଦରେ ବର୍ଣ୍ଣନା କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ହାଉ ମେନି ସ୍ପୋକ୍ସ ଆର୍ ଦେୟାର ଇନ୍ ଦ ଧର୍ମଚକ୍ର ଅଫ୍ ନ୍ୟାସନାଲ୍ ଫ୍ଲାଗ୍? ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ରହିଛି, ଜାତୀୟ ପତାକା ରହିଛି, ସେଥିମଧ୍ୟରେ ଯେଉଁ ଗୋଟେ ଚକ୍ର ଆମେ ଦେଖୁଛେ ଯେଉଁଟାକି ହେଉଛି ଧର୍ମଚକ୍ର, ସେଥିରେ କେତେଟା ସ୍ପୋକ୍ ରହିଛି ବୋଲି ପଚରାଯାଇଛି ଆମକୁ କ୍ୱେଶ୍ଚିନ୍ରେ। ତ ଅପ୍ସନ୍ ଚାରୋଟି ରହିଛି, ଅପ୍ସନ୍ ଏ 22, ଅପ୍ସନ୍ ବି 18, ଅପ୍ସନ୍ ସି 24, ଅପ୍ସନ୍ ଡି 14। ତ ଆମେ ସମସ୍ତେ ଜାଣିଛେ ଯେ ଅପ୍ସନ୍ ସି ହେଉଛି ଆର ରାଇଟ୍ ଆନ୍ସର୍, କାରଣ ଆମେ ଛୁଆବେଳେ ପଢି ଆସିଛି ଆମର ନ୍ୟାସନାଲ୍ ଫ୍ଲାଗ୍ରେ ଯେଉଁ ଧର୍ମଚକ୍ର ରହିଛି ବା ଅଶୋକ ଚକ୍ର ରହିଛି, ସେଇଥିରେ 24ଟି ସ୍ପୋକ୍ ରହିଛି। ଠିକ୍ ଅଛି, ତ 24 ହେଉଛି ଏହାର ରାଇଟ୍ ଆନ୍ସର୍। ତ ଅଶୋକ ଚକ୍ରରେ ଯେଉଁ 24 ସ୍ପୋକ୍ ରହିଛି, ଯାହାକି ଅଶୋକଙ୍କର ଏକ ଏଡିକ୍ଟରେ ଆପିୟର କରୁଛି, ଯାହାକି ସାରନାଥର ଲାୟନ୍ କ୍ୟାପିଟାଲ ମଧ୍ୟରୁ ଗୋଟିଏ, ଏବଂ ଯାହାକୁ କି ଆମ ସ୍ୱାଧୀନ ଭାରତର ନ୍ୟାସନାଲ୍ ଏମ୍ବ୍ଲେମ୍ ହିସାବରେ ଆଡପ୍ଟ କରାଯାଇଛି। ଓକେ, ତ ଏଇଟା ମନେ ରଖିବ। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଦ ଅଜନ୍ତା ପେଣ୍ଟିଂସ୍ ବିଲଙ୍ଗ୍ ଟୁ ଦ ଅପ୍ସନ୍ ଏ ହରପ୍ପନ୍ ପିରିୟଡ୍, ଅପ୍ସନ୍ ଡି ମୌରିୟନ୍ ପିରିୟଡ୍, ଅପ୍ସନ୍ ସି ବୁଦ୍ଧିଷ୍ଟ ପିରିୟଡ୍, ଅପ୍ସନ୍ ଡି ଗୁପ୍ତ ପିରିୟଡ୍।
तो जो अजंता पेंटिंग रही सेटा को पीरियड रो साधारणतः अटे हरप्पन पीरियड रो मौर्यन पीरियड रो ना बुद्धिस्ट पीरियड रो ना गुप्त पीरियड रो तो यार सठिक आंसर टी हम ऑप्शन डी गुप्त पीरियड। ठीक अच्छे तो अजंता पेंटिंग वर्तमान रो महाराष्ट्र रे वेस्टर्न घाट रे अवस्थित मन रखिब वर्तमान रो केउठारे अछि ना महाराष्ट्र रे। ओके तो अजंता पेंटिंग गुप्त पीरियड रो बिलोंग करूछि। ठीक अच्छे तेबे यार राइट आंसर टी होची गुप्त पीरियड। नेक्स्ट आम नेक्स्ट क्वेश्चन को जीबा आमर परवर्ती प्रश्न टी रही हुज अचीवमेंट्स आर रिकॉर्डेड इन द अलाहाबाद पिलार इंस्क्रिप्शन। अलाहाबाद पिलार इंस्क्रिप्शन रे काहां को अचीवमेंट संपर्क रे रिकॉर्ड करा जाई छी। ऑप्शन ए चंद्रगुप्त मौर्य, ऑप्शन बी समुद्रगुप्त, ऑप्शन सी विक्रमादित्य ना ऑप्शन डी स्कंदगुप्त। तो यार राइट आंसर टी हम ऑप्शन बी समुद्रगुप्त। ठीक अच्छे एटा समस्त मन रखिबो जे अलाहाबाद पिलार इंस्क्रिप्शन समुद्रगुप्त सहित लिंक रखुची। ठीक अच्छे एथिरे ए जो अलाहाबाद पिलार इंस्क्रिप्शन रे समुद्रगुप्त अचीवमेंट संपर्क रे वर्णना करके लिखा है। ओके तो अलाहाबाद पिलार हो एक अशोक स्तंभ जहाँकि अशोकों एक स्तंभ मध्य गोटे एटा मध्य मन रखिबो। तो अशोकों स्तंभ सेटा किंतु से समुद्रगुप्त संपर्क रे तथा समुद्रगुप्त अचीवमेंट संपर्क रे वर्णना करके लिखा है। ओके नेक्स्ट क्वेश्चन रही अमंग द फॉलोइंग रोट कमेंट्रीज ऑन हर्षवर्धन एडमिनिस्ट्रेशन एंड द कोर्ट लाइफ इन कन्नौज। ऑप्शन ए अलवेरुनी, ऑप्शन बी फाहिन, ऑप्शन सी वेनसांग, ऑप्शन डी इवन बतुता। तो आम क्वेश्चन टी हर्षवर्धन संपर्क किए लिखिं तथा हर्षवर्धन एडमिनिस्ट्रेशन संपर्क कोर्ट लाइफ संपर्क जितेबले से कन्नौज रे जीवन बिताऊ तथा कन्नौज को शासन करुले से समय रे किए हर्षवर्धन का एडमिनिस्ट्रेशन संपर्क लेखा लिखिंट आलबेरुणी लिखिंट ना फाहेन लिखिं ना वेनसांग लिखिं ना इवन बतुता लिखिंट। तो ये चारज हूँ परिव्राजक जे कि भारत को परिभ्रमण पाई आसी तो से चारज सठिक आंसर टी कौन है बा? तो यार सठिक आंसर टी हम ऑप्शन सी वेनसांग एमती मन रखिदेव जे एच एंड एच हर्षवर्धन वेनसांग तो एमती मन रखिले मन हर्षवर्धन का टाइम रे वेनसांग ही परिभ्रमण रे आसी भारत को। ओके तो वेनसांग जने चाइनीज ट्रैवलर थिले जे कि हर्ष का टाइम रे इंडिया को परिभ्रमण रे आसी बोलिका मन रखिबो। ओके देन नेक्स्ट क्वेश्चन टी रही विच ऑफ द फॉलोइंग गुप्त एम्परर्स इज रिप्रेजेंटेड हिज कॉइन्स एज प्लेइंग द ल्यूट और वीणा। ऑप्शन ए चंद्रगुप्त वन, ऑप्शन बी चंद्रगुप्त टू, ऑप्शन सी समुद्रगुप्त, ऑप्शन डी स्कंदगुप्त। तो यार सठिक आंसर टी कौन है बा? आमको क्वेश्चन रे पचरा जाइथिला जे एमानको मध्यरो केउं गुप्त एम्परर को कॉइन रे तथा तांकर जो राज कोसरे किना जो कॉइन यूज करा जाउथिला से कॉइन गुडा करे केउं राजा वीणा बजाउथिबार नजर आसी थाए चंद्रगुप्त वन ना चंद्रगुप्त टू ना समुद्रगुप्त ना स्कंदगुप्त एमानको मध्यरो सठिक आंसर टी कौन हेबो निहाति भाबरे यार ऑप्शन सी हेबो राइट आंसर समुद्रगुप्त। समुद्रगुप्त जने गुप्त एम्परर थिले बा रूलर थिले तो समुद्रगुप्त तांकर टाइम रे तांकर राज्यर कॉइन रे वीणा प्ले करथिबार जणा जाय थाए। ठीक अछि नेक्स्ट क्वेश्चन को जिबा बिंबिसार वाज सक्सीडेड बाय बिंबिसारंक कथा त आमे जानिथिबा बिंबिसार काहांकर पिता थिले सेटा कमेंट बॉक्स रे लेखि कि बतै दियो। तो बिंबिसार वाज सक्सीडेड बाय बिंबिसार काहांकर पिता थिले सेटा तुमे माने कमेंट बॉक्स रे जणाओ एवं बिंबिसार काहां को सक्सेड करथिले बा तांकर पिता किए थिले बिंबिसारंकर पिता सेटा वर्तमान आमे जानि नेबा। तो इठकिना चारोटी ऑप्शन रहिछि ऑप्शन ए अशोक, ऑप्शन बी अजातशत्रु, ऑप्शन सी वासुदेव, ऑप्शन डी चंद्रगुप्त मौर्य। तो एमानंक मध्यरो सठिक आंसर टी हबो ऑप्शन बी अजातशत्रु। तो बिंबिसारंकर बापा किए थिले ना अजातशत्रु थिले
କିନ୍ତୁ ବିମ୍ବିସାରଙ୍କର ପୁଅ କିଏ ଥିଲେ ସେଟା ତୁମେମାନେ କମେଣ୍ଟ ବକ୍ସରେ ଜଣାଅ। ଓକେ, ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର, ଅଜାତ ଶତ୍ରୁ। ଠିକ୍ ଅଛି, ତ ଏଇ ଯେଉଁ ଅଜାତ ଶତ୍ରୁ ଥିଲେ ତାଙ୍କର କଲଚରାଲ ଆଚିଭମେଣ୍ଟ ଲାଗି ସେ ବହୁତ ଜଣାଶୁଣା ଥିଲେ, ଯେ କି ବୁଦ୍ଧଙ୍କର ଜଣେ ଫ୍ରେଣ୍ଡ ଥିଲେ ଏବଂ ପ୍ରୋଟେକ୍ଟର ମଧ୍ୟ ଥିଲେ ବୁଦ୍ଧଙ୍କର। ସେ କିଏ ନା ଅଜାତ ଶତ୍ରୁ। ତାଙ୍କର ପୁତ୍ର ଥିଲେ ବିମ୍ବିସାର। ଠିକ୍ ଅଛି, ତ ତାଙ୍କର ପୁତ୍ର ବିମ୍ବିସାର ଥିଲେ ଯେ କି ରାଜଗୃହ ସିଟି ବିଲ୍ଡ କରିଥିଲେ। ତ ଯେ ବିମ୍ବିସାର କୋଉ ସିଟି ବିଲ୍ଡ କରିଥିଲେ ନା ରାଜଗୃହ, ଏଇଟା ମନେ ରଖିବ। ରାଜଗୃହ କିଏ ବିଲ୍ଡ କରିଥିଲେ ନା ବିମ୍ବିସାର। ଓକେ, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ହ୍ୱିଚ୍ ସିମ୍ବଲ୍ ସୋଲ୍ସ ରେନୁନ୍ସିଏସନ୍ ଅଫ୍ ଗୌତମ ବୁଦ୍ଧ? ଅପ୍ସନ୍ ଏ ଲୋଟସ୍, ଅପ୍ସନ୍ ବି ବୁଲ୍, ଅପ୍ସନ୍ ସି ଏଲିଫାଣ୍ଟ, ଅପ୍ସନ୍ ଡି ହର୍ସ। ତ ଆମର କ୍ୱେଶ୍ଚିନ୍ ଥିଲା ଯେ ଏଇ ଯେଉଁ ଚାରୋଟି ଅପ୍ସନ୍ ରହିଛି ସେ କିଛି କିଛି ସିମ୍ବଲ୍ ବହନ କରୁଛି, ସେମାନଙ୍କ ମଧ୍ୟରୁ କେଉଁ ଅପ୍ସନ୍ଟି ରେନୁନ୍ସିଏସନ୍ ବା ଆତ୍ମତ୍ୟାଗର ସିମ୍ବଲ୍ ବହନ କରୁଛି ଗୌତମ ବୁଦ୍ଧଙ୍କର? ତ ଏଇ ଯେଉଁ ଚାରୋଟି ଅପ୍ସନ୍ ରହିଛି, ଲୋଟସ୍, ବୁଲ୍, ଏଲିଫ୍ୟାଣ୍ଟ ନା ହର୍ସ, ଏଥିମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ ହେବ? ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଉଛି ଅପ୍ସନ୍ ଡି ହର୍ସ। ଠିକ୍ ଅଛି, ତ ତା ସହିତ ଏଇ ଯେଉଁ ହର୍ସ କଥା ଆମେ ଜାଣିଲେ, ହର୍ସଟା ରେନୁନ୍ସିଏସନ୍ ବା ଆତ୍ମତ୍ୟାଗ ସମ୍ପର୍କରେ ଗୌତମ ବୁଦ୍ଧଙ୍କର ଜଣାଇଲା। ଠିକ୍ ସେହିପରି ବୋଧି ଟ୍ରି ଯେଉଁ ରହିଛି, ବୋଧି ଟ୍ରି କ'ଣ ସୂଚାଉଛି ନା ତାଙ୍କର ଯେଉଁ ଗୌତମ ବୁଦ୍ଧଙ୍କର ନିର୍ବାଣ ସମ୍ପର୍କରେ ସୂଚାଉଛି। ଓକେ, ନିର୍ବାଣ ସମ୍ପର୍କ ବୋଧି ଟ୍ରି ସୂଚାଉଛି। ସେହିପରି ସ୍ତୂପ କ'ଣ ସୂଚାଉଛି? ସ୍ତୂପ ସୂଚାଉଛି ଗୌତମ ବୁଦ୍ଧଙ୍କର ଡେଥ୍ ସମ୍ପର୍କରେ। ଓକେ, ଗୌତମ ବୁଦ୍ଧଙ୍କର ଡେଥ୍ ସମ୍ପର୍କରେ ଯେଉଁ ସ୍ତୂପ ସିମ୍ବଲଟା ସୂଚାଉଛି। ତା ସହିତ ଯେଉଁ ଆମେ ହର୍ସ ଜାଣିଲେ, ହର୍ସ ବୁଦ୍ଧଙ୍କର ବୈରାଗ୍ୟ ବା ଆତ୍ମତ୍ୟାଗକୁ ରିପ୍ରେଜେଣ୍ଟ କରୁଛି। ଠିକ୍ ଅଛି, ତେବେ ଆମେ ଜାଣିଲେ ଯେ ଅପ୍ସନ୍ ଡି ହେଉଛି ଆର ରାଇଟ୍ ଆନ୍ସର୍। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନଟି ରହିଛି, ଦ ଫେମସ୍ ରକ୍ କଟ୍ ଟେମ୍ପଲ୍ ଅଫ୍ କୈଲାସ ଇଜ୍ ଆଟ୍? ଅପ୍ସନ୍ ଏ ଅଜନ୍ତା, ଅପ୍ସନ୍ ବି ବାଦାମୀ, ଅପ୍ସନ୍ ସି ଏଲୋରା, ଅପ୍ସନ୍ ଡି ଏଲିଫାଣ୍ଟା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? କ୍ୱେଶ୍ଚିନ୍ଟି ଥିଲା କ'ଣ, ଦ ଫେମସ୍ ରକ୍ କଟ୍ ଟେମ୍ପଲ୍ ଅଫ୍ କୈଲାସ ଇଜ୍ ଆଟ୍? ଯେଉଁ କୈଳାସର ଫେମସ୍ ରକ୍ କଟ୍ ଟେମ୍ପଲ୍ ରହିଛି ସେଟା କେଉଁଠାରେ ଦେଖାଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପ୍ସନ୍ ସି ଏଲୋରା। ଓକେ, ତ କୈଳାସ ଟେମ୍ପଲ୍ ଏଲୋରା କେଭ୍ର 34 କେଭ୍ ମଧ୍ୟରୁ ଗୋଟିଏ। ଓକେ, ଏହା ରାଷ୍ଟ୍ରକୂଟ କିଙ୍ଗ କ୍ରିଷ୍ଣା ୱାନଙ୍କ ଦ୍ୱାରା କ'ଣ ହୋଇଥିଲା ନା କନଷ୍ଟ୍ରକ୍ଟ ହୋଇଥିଲା, କ୍ରିଷ୍ଣା ୱାନ। ଠିକ୍ ଅଛି, କ୍ରିଷ୍ଣା ୱାନ ଏଇ ଯେଉଁ ଏଲୋରା କେଭ୍କୁ କନଷ୍ଟ୍ରକ୍ଟ କରିଥିଲେ। ତ ଏଲୋରା କେଭ୍ର ଗୋଟିଏ କେଭ୍ରେ କୈଳାସ ଟେମ୍ପଲ୍ ରହିଛି, ଏଇଟା ତୁମେମାନେ ମନେ ରଖିବ। ଠିକ୍ ଅଛି, ନେକ୍ସଟ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନଟି ରହିଛି, ହ୍ୱିଚ୍ ମ୍ୟୁଜିୟମ୍ ହାଉସେସ୍ ଦ ଲାର୍ଜେଷ୍ଟ କଲେକ୍ସନ୍ କୁଷାଣ ସ୍କଲ୍ପଚର୍ସ? ଅପ୍ସନ୍ ଏ ମଥୁରା ମ୍ୟୁଜିୟମ୍, ଅପ୍ସନ୍ ବି ବମ୍ବେ ମ୍ୟୁଜିୟମ୍, ଅପ୍ସନ୍ ସି ମାଡ୍ରାସ ମ୍ୟୁଜିୟମ୍, ଅପ୍ସନ୍ ଡି ଦିଲ୍ଲୀ ମ୍ୟୁଜିୟମ୍। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? କେଉଁ ମ୍ୟୁଜିୟମ୍ରେ କୁଷାଣ ସ୍କଲ୍ପଚର୍ ବହୁତ ରଖାଯାଇଛି, କଲେକ୍ଟ କରାଯାଇକି? ଲାର୍ଜେଷ୍ଟ କଲେକ୍ସନ୍ ଅଫ୍ କୁଷାଣ ସ୍କଲ୍ପଚର୍ସ ରହିଛି କେଉଁ ମ୍ୟୁଜିୟମ୍ରେ? ତ କୁଷାଣ ସ୍କଲ୍ପଚର୍ କେଉଁ ମ୍ୟୁଜିୟମ୍ରେ ରହିଛି? ନିହାତି ଭାବରେ ମଥୁରା ମ୍ୟୁଜିୟମ୍ ହେଉଛି ଏହାର ସଠିକ୍ ଆନ୍ସର୍। ତ ତୁମେମାନେ ମନେ ରଖିବ, କୁଷାଣ ସ୍କଲ୍ପଚର୍ର ବହୁତ ସାରା କଲେକ୍ସନ୍ ମଥୁରା ମ୍ୟୁଜିୟମ୍ରେ କଲେକ୍ଟ କରାହେଇକି ରଖାହୋଇଛି। ଓକେ, ତ ଅପ୍ସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ହୁ ୱାଜ୍ ଦ ଲାଷ୍ଟ ଗ୍ରେଟ୍ ରୁଲର୍ ଅଫ୍ ଗୁପ୍ତ ଡାଇନାଷ୍ଟି? ଅପ୍ସନ୍ ଏ ସ୍କନ୍ଦଗୁପ୍ତ, ଅପ୍ସନ୍ ବି କୁମାରଗୁପ୍ତ ୱାନ, ଅପ୍ସନ୍ ସି ଚନ୍ଦ୍ରଗୁପ୍ତ ଟୁ, ଅପ୍ସନ୍ ଡି ନନ୍ ଅଫ୍ ଦ ଆବୋଭ୍। ତ ଆମର କ୍ୱେଶ୍ଚିନ୍ ଥିଲା, ଗୁପ୍ତ ଡାଇନାଷ୍ଟିର ଲାଷ୍ଟ ରୁଲର୍ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପ୍ସନ୍ ଏ ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତ ଥିଲେ ଗୁପ୍ତ ଡାଇନାଷ୍ଟିର ଲାଷ୍ଟ ରୁଲର୍। ଠିକ୍ ଅଛି, ତ ଅପ୍ସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ହୁ ଆମଙ୍ଗ ଦ ଫଲୋଇଙ୍ଗ ହାଜ୍ ରିଟେନ୍ ମାଲବିକାଗ୍ନିମିତ୍ରମ୍? ଅପ୍ସନ୍ ଏ ପୁଷ୍ୟମିତ୍ର ଶୃଙ୍ଗ, ଅପ୍ସନ୍ ବି ବାଣଭଟ୍ଟ, ଅପ୍ସନ୍ ସି କୌଟିଲ୍ୟ, ଅପ୍ସନ୍ ଡି
କାଳିଦାସ ତ ନିହାତି ଭାବରେ ମାଳବିକାଗ୍ନି ମିତ୍ରମ କିଏ ଲେଖିଥିଲେ ନା କାଳିଦାସ ଲେଖିଥିଲେ କାଳିଦାସ କାଳିଦାସଙ୍କର ବହୁତ ସାରା ବୁକ୍ ରହିଛି ଯେମିତି ମାଳବିକାଗ୍ନି ମିତ୍ରମ ବିକ୍ରମ ଉର୍ବଶ୍ୟମ ତ ଏଇସବୁ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ ତ ମାଳବିକାଗ୍ନି ମିତ୍ରମର ରାଇଟର ହେଉଛନ୍ତି କିଏ ନା କାଳିଦାସ ଠିକ୍ ଅଛି ନେକ୍ସଟ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନଟି ରହିଛି କଳିଙ୍ଗ ୱାଜ୍ ସିଚୁଏଟେଡ୍ ବିଟୁଇନ୍ ଅପ୍ସନ୍ ଏ ଗୋଦାବରୀ କୃଷ୍ଣା ଅପ୍ସନ୍ ବି ମହାନଦୀ ଗୋଦାବରୀ ଅପ୍ସନ୍ ସି ମହାନଦୀ କୃଷ୍ଣା ଅପ୍ସନ୍ ଡି କୃଷ୍ଣା କାବେରୀ ତ କଳିଙ୍ଗ ବା ଆମର ଓଡ଼ିଶା ଠିକ୍ ଅଛି କଳିଙ୍ଗର ବର୍ତ୍ତମାନର ନାଁ ହେଉଛି ଓଡ଼ିଶା ଆମେ ସମସ୍ତେ ଜାଣିଛେ ତ କଳିଙ୍ଗ କେଉଁଠାରେ ଅବସ୍ଥିତ ରହିଛି ଏଇଠି କେବଳ ନଦୀର ଏରିଆ ଦେଇଛି ତ ଗୋଦାବରୀ କୃଷ୍ଣା ମଧ୍ୟରେ କଳିଙ୍ଗ ରହିଥିଲା ନା ମହାନଦୀ ଗୋଦାବରୀ ମଧ୍ୟରେ ରହିଥିଲା ନା ମହାନଦୀ କୃଷ୍ଣା ମଧ୍ୟରେ ରହିଥିଲା ନା କୃଷ୍ଣା ଆଣ୍ଡ କାବେରୀ ମଧ୍ୟରେ ରହିଥିଲା ନିହାତି ଭାବରେ କଳିଙ୍ଗ କଥା ଆସିଲେ ମହାନଦୀ ତ ଆମେ ଜାଣିଛେ ଆମ ଓଡ଼ିଶାରେ ପ୍ରବାହମାନ ତ ଦୁଇଟା ଅପସନ୍ ରହିଛି ଦୁଇଟା ଅପସନ୍ରେ ମହାନଦୀ ରହିଛି ଆଉ ଯେଉଁ ଦୁଇଟା ରହିଛି ଗୋଦାବରୀ ଏବଂ କୃଷ୍ଣା କୃଷ୍ଣା ତ ଆମେ ଦେଖୁଛେ କୃଷ୍ଣାକୁ କୃଷ୍ଣା କେଉଁ ପଟକୁ ରହିଛି କୃଷ୍ଣାଟା ଏପଟକୁ ରହିଛି ଭାରତର ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର କାରଣ ଏଇଠି ଓଡ଼ିଶା ଆମର ରହିଲେ ମହାନଦୀ ଏଠାରେ ବିସ୍ତୃତ ବା ପ୍ରବାହମାନ ଏବଂ ଗୋଦାବରୀ ଯେଉଁଟାକି ଆମର ଦକ୍ଷିଣ ଗଙ୍ଗା ରହିଛି ଏଇ ଏରିଆରେ ପ୍ରବାହମାନ ଠିକ୍ ଅଛି ତ ଏଇ ଯେଉଁ ଏରିଆଟା ରହିଲା ଭାରତର ସେଇଟା ହିଁ ହେଉଛି କଳିଙ୍ଗ ବା ଆମର ବର୍ତ୍ତମାନର ଓଡ଼ିଶା ଠିକ୍ ଅଛି ତେବେ ଏହାର ରାଇଟ୍ ଆନ୍ସର ହେଉଛି ମହାନଦୀ ଗୋଦାବରୀ ମହାନଦୀ ଏବଂ ଗୋଦାବରୀର ଏରିଆରେ କି ନାହିଁ ସେତେବେଳର କଳିଙ୍ଗ ଅବସ୍ଥିତ ଥିଲା ଆମର ନେକ୍ସଟ କ୍ୱେଶ୍ଚିନଟି ରହିଛି ଓଡ଼ିଶାସ୍ ୱାର୍ଲ୍ଡ ଫେମସ୍ କୋଣାର୍କ ସନ୍ ଟେମ୍ପଲ୍ ୱାଜ୍ ବିଲ୍ଟ ବାଏ ଅପ୍ସନ୍ ଏ କୃଷ୍ଣଦେବରାୟ ଅପ୍ସନ୍ ବି ଅଶୋକ ଅପ୍ସନ୍ ସି ଚନ୍ଦ୍ରଗୁପ୍ତ ଅପ୍ସନ୍ ଡି ନରସିଂହଦେବ ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ଆମେ ସମସ୍ତେ ଜାଣିଛେ ଛୁଆବେଳୁ ଆମେ କୋଣାର୍କ ଟେମ୍ପଲ୍ ବା ଧର୍ମପଦ ସମ୍ପର୍କରେ ତ ଆମେ ପଢ଼ିଥିଲେ ତ ସେଇତିକି ବେଳରୁ ହିଁ ଆମେ ଜାଣିଛେ ଯେ କୋଣାର୍କ ସନ୍ ଟେମ୍ପଲ୍ ବା ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି କୋଣାର୍କରେ ତାକୁ କିଏ ବିଲ୍ଟ କରିଛନ୍ତି ତ ଏହାର ସଠିକ୍ ଆନ୍ସରଟି ହେଉଛି କ'ଣ ଏହାର ସଠିକ୍ ଆନ୍ସରଟି ହେଉଛି ଅପ୍ସନ୍ ଡି ନରସିଂହଦେବ ବା ନରସିଂହଦେବ ଆମର କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ ଠିକ୍ ଅଛି ନେକ୍ସଟ କ୍ୱେଶ୍ଚିନକୁ ଯିବା ବାଣଭଟ୍ଟ ଏ ଗ୍ରେଟ୍ ସ୍କଲାର୍ ଲିଭ୍ ଡ୍ୟୁରିଂ ଦ ରେନ୍ ଅଫ୍ ବାଣଭଟ୍ଟ କାହାଙ୍କ ଟାଇମ୍ରେ ଲିଭ୍ କରୁଥିଲେ ଅପ୍ସନ୍ ଏ ଅଶୋକ ଅପ୍ସନ୍ ବି ହର୍ଷ ଅପ୍ସନ୍ ସି କନିଷ୍କ ଅପ୍ସନ୍ ଡି ଚନ୍ଦ୍ରଗୁପ୍ତ ଟୁ ତ ଏହାର ରାଇଟ୍ ଆନ୍ସରଟି ହେବ ବାଣଭଟ୍ଟ କ'ଣ ଲେଖିଥିଲେ ଫାଷ୍ଟ କୁହ ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ ତ ହର୍ଷଚରିତ ଯେହେତୁ ଲେଖିଥିଲେ ସେଥିରେ ହର୍ଷବର୍ଦ୍ଧନଙ୍କ ସମ୍ପର୍କ ହିଁ ତ ଲେଖିଥିବେ ବାଣଭଟ୍ଟ ନା ତ ଆମର ଅପ୍ସନ୍ ବିରେ ହର୍ଷ ରହିଛି ତ ଅପ୍ସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର ଠିକ୍ ଅଛି ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ ହର୍ଷଚରିତ କାହାଙ୍କ ସମ୍ପର୍କରେ ସୂଚନା ଦିଏ କିଂ ହର୍ଷବର୍ଦ୍ଧନଙ୍କ ସମ୍ପର୍କରେ ସୂଚନା ଦେଇଥାଏ ତେଣୁ ଏହାର ସଠିକ୍ ଆନ୍ସର ହେଉଛି ଅପ୍ସନ୍ ବି ହର୍ଷ ଠିକ୍ ଅଛି ନେକ୍ସଟ କ୍ୱେଶ୍ଚିନକୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନଟି ରହିଛି ହ୍ୱିଚ୍ ଆମଙ୍ଗ ଦ ଫଲୋଇଂ ଇଜ୍ ନଟ୍ ଏ କରେକ୍ଟ ପେୟାର ଏ ଯେଉଁ ଚାରୋଟି ଅପ୍ସନ୍ ରହିଛି ସେମାନଙ୍କ ମଧ୍ୟରୁ କେଉଁ ପେୟାରଟା କରେକ୍ଟ ନୁହଁ ଦେଖିବା ଅପ୍ସନ୍ ଏ ଏଲୋରା କେଭ୍ସ ରାଷ୍ଟ୍ରକୂଟ ରୁଲର୍ସ ଅପ୍ସନ୍ ବି ମହାବଲିପୁରମ୍ ପଲ୍ଲବ ରୁଲର୍ସ ଅପ୍ସନ୍ ସି ରୁଲର୍ ଖଜୁରାହୋ ଚାନ୍ଦେଲାସ୍ ଅପ୍ସନ୍ ଡି ଏଲିଫାଣ୍ଟା କେଭ୍ସ ମୌର୍ଯ୍ୟ ଏରା ତ ଏଇ ଚାରୋଟି ମଧ୍ୟରୁ କେଉଁ ପେୟାରଟା ସଠିକ୍ ଭାବରେ ମ୍ୟାଚ୍ କରୁନାହାନ୍ତି ସେଟା ଆମେ ଦେଖିନେବା ତ ଏମାନଙ୍କ ମଧ୍ୟରୁ ଅପ୍ସନ୍ ଡି ହେଉଛି ରାଇଟ୍ ଆନ୍ସର ଏଲିଫାଣ୍ଟା କେଭ୍ସ ମୌର୍ଯ୍ୟନ୍ ଏରାର ନଥିଲା ତ କେଉଁ ଏରାର ଥିଲା ଏଇଟା ତୁମେମାନେ ଭାବିକି କମେଣ୍ଟ ବକ୍ସରେ ଜଣାଅ ତ ଏହାର ସଠିକ୍ ଆନ୍ସରଟି ହେଉଛି ଏଲିଫାଣ୍ଟା କେଭ୍ସ ମୌର୍ଯ୍ୟ ଏରା ଠିକ୍ ଅଛି ଆଉ ବାକି ତକ ଠିକ୍ ପେୟାର ଅଛନ୍ତି କାରଣ ଏଲୋରା କେଭ୍ ରାଷ୍ଟ୍ରକୂଟ ରୁଲର ମାନଙ୍କ ଦ୍ୱାରା ବନାଯାଇଥିଲା କି ଏଲୋରା କେଭ୍ଟା କାହାଙ୍କ ଦ୍ୱାରା ବନାଯାଇଥିଲା ବର୍ତ୍ତମାନ ଆମେ ଜାଣିଥିଲେ ଯେ କୈଳାସ ଟେମ୍ପଲ୍ ରହିଛି ଏଲୋରା କେଭ୍ରେ ଯେଉଁଟାକି ରାଷ୍ଟ୍ରକୂଟ କିଙ୍ଗ କ୍ରିଷ୍ଣା ୱାନ୍ଙ୍କ ଦ୍ୱାରା କନଷ୍ଟ୍ରକ୍ଟ କରାଯାଇଥିଲା ସେହିପରି ମହାବଲିପୁରମ୍ ପଲ୍ଲବମାନଙ୍କ ଦ୍ୱାରା ବନାଯାଇଥିଲା ତା ସହିତ ରୁଲର ଖଜୁରାହୋ ଚାନ୍ଦେଲାମାନଙ୍କ ଦ୍ୱାରା ବନାଯାଇଥିଲା ଏବଂ ଅପ୍ସନ୍ ଡି କିନ୍ତୁ କରେକ୍ଟ ଆନ୍ସର ଏହାର କାରଣ ଏଲିଫାଣ୍ଟା କେଭ୍ ଯେଉଁଟା ରହିଛି ସେଟା ମୌର୍ଯ୍ୟମାନଙ୍କ ଦ୍ୱାରା ବନାଯାଇନଥିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପ୍ସନ୍ ଡି
ତ ଏଲିଫାଣ୍ଟା କେଭ୍ କାହାଙ୍କ ଦ୍ୱାରା ବନାଯାଇଥିଲା ତୁମେମାନେ ସମସ୍ତେ କମେଣ୍ଟ ବକ୍ସରେ ଜଣାଅ। ଠିକ୍ ଅଛି, ତେବେ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ମହାଭାଷ୍ୟ ୱାଜ୍ ରିଟନ୍ ବାଏ ଅପ୍ସନ୍ ଏ ଗାର୍ଗି, ଅପ୍ସନ୍ ବି ମନୁ, ଅପ୍ସନ୍ ସି ବାଣ, ଅପ୍ସନ୍ ଡି ପତଞ୍ଜଳି। ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପ୍ସନ୍ ଡି ପତଞ୍ଜଳି। ମହାଭାଷ୍ୟ କିଏ ଲେଖିଛନ୍ତି? ପତଞ୍ଜଳି ଲେଖିଛନ୍ତି। ତା ସହିତ ପତଞ୍ଜଳି ଆଉ କ'ଣ କ'ଣ ଲେଖିଛନ୍ତି ସେଇଟା ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଅ। ଠିକ୍ ଅଛି, କିଛି କିଛି କ୍ୱେଶ୍ଚିନ୍ ତୁମେମାନେ ବି ଆଟେଣ୍ଡ କରିବା ଦରକାର, କାରଣ କ୍ୱେଶ୍ଚିନ୍ ଯେତେବେଳେ ଜଣେ ପଚାରୁଛି କ୍ୱେଶ୍ଚିନ୍ ଶୁଣିବା ମାତ୍ରେ ହିଁ ଆମ ମୁଣ୍ଡକୁ ଆନ୍ସର୍ ତାର ଆସୁଥିବା ଦରକାର। ସେହିପରି ହିଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ ଆମ ଏକ୍ଜାମ୍ ପାଇଁ କି। ତ ନିହାତି ଭାବରେ ମହାଭାଷ୍ୟ ପତଞ୍ଜଳି ଲେଖିଛନ୍ତି। ପତଞ୍ଜଳି ଆଉ କ'ଣ କ'ଣ ଲେଖିଛନ୍ତି ସେଇଟା ଯଦି ତୁମେମାନେ ସମସ୍ତେ ଯେ କେହି ବି ବର୍ତ୍ତମାନ ଏଇ କ୍ଲାସ୍ଟିକୁ ବର୍ତ୍ତମାନ ଆଟେଣ୍ଡ କରୁଛ ତଥା ଆମର ଡିସ୍କସନ୍ରେ ପାର୍ଟିସିପେଟ୍ କରୁଛ ବର୍ତ୍ତମାନ, ତ ତୁମେମାନେ କମେଣ୍ଟ ବକ୍ସରେ ଜଣାଇ ଦିଅ, ମୁଁ ସେଇଟା ଜାଣିନେବି। ଠିକ୍ ଅଛି, ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଦ ମେହରୁଲି ପିଲାର ଇନ୍ସ୍କ୍ରିପ୍ସନ୍ ବିଲଙ୍ଗ୍ସ ଟୁ ଦ ପିରିୟଡ୍ ଅଫ୍ ହ୍ୱାଟ୍? ଅପ୍ସନ୍ ଏ ମୌର୍ଯ୍ୟସ୍, ଅପ୍ସନ୍ ବି କୁଶାନସ୍, ଅପ୍ସନ୍ ସି ଶୁଙ୍ଗସ୍, ଅପ୍ସନ୍ ଡି ଗୁପ୍ତାସ୍। ତ ମେହରୁଲି ପିଲାର ଇନ୍ସ୍କ୍ରିପ୍ସନ୍ ଯେଉଁଟା ରହିଛି ସେଇଟା କେଉଁମାନଙ୍କ ଦ୍ୱାରା ବନା ହୋଇଥିଲା ତଥା କାହାଙ୍କ ଟାଇମ୍ର ଥିଲା ମେହରୁଲି ପିଲାର ଇନ୍ସ୍କ୍ରିପ୍ସନ୍? ତ ଆମର ଚାରୋଟି ଅପ୍ସନ୍ ରହିଛି, ମୌର୍ଯ୍ୟ, କୁଶାଣ, ଶୁଙ୍ଗ ଏବଂ ଗୁପ୍ତ। ଏଇ ଚାରି ଜଣଙ୍କ ଟାଇମ୍ରେ ଏଇ ଯେଉଁ ଚାରିଟା ଏମ୍ପାୟାର ଥିଲା, ମୌର୍ଯ୍ୟ ଏମ୍ପାୟାର, କୁଶାଣ ଏମ୍ପାୟାର, ଶୁଙ୍ଗ ଏମ୍ପାୟାର ଏବଂ ଗୁପ୍ତ ଏମ୍ପାୟାର, ଏଇ ଚାରିଟା ଯେଉଁ ସାମ୍ରାଜ୍ୟ ଥିଲା ସେହିମାନଙ୍କ ସମୟରେ ମେହରୁଲି ପିଲାର ଇନ୍ସ୍କ୍ରିପ୍ସନ୍ କେଉଁମାନଙ୍କ ଟାଇମ୍ର ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପ୍ସନ୍ ଡି ଗୁପ୍ତସ୍, ଗୁପ୍ତମାନଙ୍କ ସମୟରେ ଥିଲା ମେହରୁଲି ପିଲାର ଇନ୍ସ୍କ୍ରିପ୍ସନ୍, ଏଇଟା ତୁମେମାନେ ମନେ ରଖିବ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପ୍ସନ୍ ଡି ଗୁପ୍ତସ୍। ଠିକ୍ ଅଛି, ଦେନ୍ ରହିଛି ଆମର ଲାଷ୍ଟ କ୍ୱେଶ୍ଚିନ୍, ଇନ୍ ହ୍ୱିଚ୍ ସିଟି ଅଫ୍ ଇଣ୍ଡିଆ ଇଜ୍ ଧାମିକ ସ୍ତୂପ ଲୋକେଟେଡ୍? ଧାମିକ ସ୍ତୂପ ଏମାନଙ୍କ ମଧ୍ୟରୁ କେଉଁ ସିଟିରେ ଦେଖାଯାଇଥାଏ? ଅପ୍ସନ୍ ଏ ପୁନେ, ଅପ୍ସନ୍ ବି ଦିଲ୍ଲୀ, ଅପ୍ସନ୍ ସି ବାରଣାସୀ, ଅପ୍ସନ୍ ଡି ହାଇଦ୍ରାବାଦ। ତ ଏଇ ଚାରୋଟି ଅପ୍ସନ୍ ମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ ହେବ? ଧାମିକ ସ୍ତୂପ କେଉଁ ସିଟିରେ ଦେଖାଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପ୍ସନ୍ ସି ବାରଣାସୀ, ବାରଣାସୀ ଠାରେ ଧାମିକ ସ୍ତୂପ ଅବସ୍ଥିତ। ଠିକ୍ ଅଛି, ଏଇଟା ମନେ ରଖିଦେବ ଯେ ଧାମିକ ସ୍ତୂପ କେଉଁଠାରେ ଦେଖାଯାଏ ନା ବାରଣାସୀରେ ଦେଖାଯାଏ। ତ ଅପ୍ସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏହିପରି ଭାବରେ ଆମେ ଆମର 30 କ୍ୱେଶ୍ଚିନ୍ ବର୍ତ୍ତମାନ ଡିସ୍କସ୍ କରିନେଲେ। ଆଇ ହୋପ୍ ତୁମେମାନେ ଆମର ଆନ୍ସେଣ୍ଟ ଇଣ୍ଡିଆନ୍ ଆର୍କିଟେକ୍ଚର୍ ଏବଂ କଲଚର୍ ସମ୍ପର୍କରେ ଭଲ ଭାବରେ ଜାଣିପାରିଥିବ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ କିଛି ନୂଆ ଟପିକ୍ ସମ୍ପର୍କରେ କଥା ହେବା। ଥ୍ୟାଙ୍କ ୟୁ।